ଫ୍ରେଣ୍ଡସ୍, ରୁଟି ସହିତ ଗାଈକୁ ଖାଇବାକୁ ଦିଅନ୍ତୁ ଏହି ଗୋଟିଏ ଜିନିଷ, ଜୀବନର ସବୁ ଦୁଃଖ କଷ୍ଟ ସବୁଦିନ ପାଇଁ ଦୂର ହୋଇଯିବ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ଝିଅ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଗାଈକୁ ମାଆର ସ୍ଥାନ ଦିଆଯାଇଛି। ହିନ୍ଦୁ ଧର୍ମରେ ଗାଈର ବହୁତ ମହତ୍ଵ ରହିଅଛି, ଏହାର ପୂଜା ମଧ୍ୟ କରାଯାଏ। ଧର୍ମଶାସ୍ତ୍ରରେ ଏହିପରି କଥା ଉଲ୍ଲେଖ କରାଯାଇଛି ଯେ ଗାଈ ମଧ୍ୟରେ 33 କୋଟି ଦେବାଦେବୀଙ୍କ ବାସ ହୋଇଥାଏ। ଯେଉଁ ବ୍ୟକ୍ତି ଗାଈର ପୂଜା କରିଥାଏ ତାଙ୍କୁ ସମସ୍ତ ଦେବାଦେବୀଙ୍କ ଆଶୀର୍ବାଦ ମିଳିଯାଇଥାଏ। ସାଧାରଣତଃ ଫ୍ରେଣ୍ଡସ୍, ଦେଖାଯାଏ କି ଲୋକମାନେ ନିଜ ଘରେ ବନା ଯାଉଥିବା ପ୍ରଥମ ରୁଟିକୁ ଗାଈକୁ ଖାଇବାକୁ ଦେଇ ପୁଣ୍ୟ ଅର୍ଜନ କରିଥାନ୍ତି, ଯାହାଦ୍ୱାରା ଦେବାଦେବୀ ପ୍ରସନ୍ନ ହୋଇଥାନ୍ତି ଏବଂ ବ୍ୟକ୍ତିର ଜୀବନର ସବୁ ଦୁଃଖ କଷ୍ଟ ଦୂର ହୋଇଯାଏ। କିନ୍ତୁ କ'ଣ ଫ୍ରେଣ୍ଡସ୍, ଆପଣ ଜାଣିଛନ୍ତି, ଯଦି ଆପଣ ରୁଟି ସହିତ ଏହି ଗୋଟିଏ ଜିନିଷ ଗାଈକୁ ମିଶାଇ ଦେବେ ତାହାଦ୍ୱାରା ଆପଣଙ୍କୁ ଉତ୍ତମ ଫଳପ୍ରାପ୍ତି ହେବ। ଆଜି ଆମେ ଫ୍ରେଣ୍ଡସ୍ ଏହି ବିଷୟରେ ଆପଣଙ୍କୁ କହିବୁ, ଯାହାକି ଆପଣଙ୍କୁ ରୁଟି ସହିତ ମିଶାଇ ଗାଈକୁ ଦେବା ବହୁତ ଶୁଭକାରୀ ଅଟେ। ଫ୍ରେଣ୍ଡସ୍, ଗାଈକୁ ରୁଟି ଖାଇବାକୁ ଦେବା ଦ୍ୱାରା ପୁଣ୍ୟ ଅର୍ଜନ ମିଳିଥାଏ, କିନ୍ତୁ ଯଦି ରୁଟି ସହିତ ଗୁଡ଼ ଖାଇବାକୁ ଦିଆଯାଏ ତେବେ ଆପଣଙ୍କର ପୁଣ୍ୟ 2 ଗୁଣ ହୋଇଯିବ ଏବଂ ଏହାଦ୍ୱାରା ଦେବାଦେବୀଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ସର୍ବଦା ରହିବ, ଜୀବନର ସବୁ ଦୁଃଖ କଷ୍ଟ ସବୁଦିନ ପାଇଁ ଦୂର ହୋଇଯିବ। ବର୍ତ୍ତମାନ ଫ୍ରେଣ୍ଡ ଚାଲନ୍ତୁ ଜାଣିବା ଗାଈକୁ ରୁଟି ଖୁଆଇବାର ଲାଭ କ'ଣ କ'ଣ ଅଟେ। ନମ୍ବର 1, ଯଦି ଆପଣ ଗାଈକୁ ରୁଟି ସହିତ ଗୁଡ଼ ଖାଇବା ପାଇଁ ଦିଅନ୍ତି ତେବେ ଏହାଦ୍ୱାରା ଆପଣଙ୍କୁ ଖରାପ ଶକ୍ତିରୁ ସୁରକ୍ଷା ମିଳିଥାଏ। ନମ୍ବର 2, ଯଦି ଆପଣ ଗାଈକୁ ରୁଟି ସହିତ ଗୁଡ଼ ଖାଇବାକୁ ଦିଅନ୍ତି ତେବେ ଏହାଦ୍ୱାରା ଆପଣଙ୍କ ଜୀବନର ପ୍ରତ୍ୟେକ କ୍ଷେତ୍ରରେ ସଫଳତା ମିଳିବ। ନମ୍ବର 3, ଯଦି ଆପଣ ମଙ୍ଗଳବାର ଦିନ କୌଣସି ଅଜଣା ରାସ୍ତାରେ ଗାଈକୁ ରୁଟି ଏବଂ ଗୁଡ଼ ଖାଇବାକୁ ଦିଅନ୍ତି ତେବେ ଏହାଦ୍ୱାରା ଆପଣଙ୍କ ଘରେ ସୁଖ ଏବଂ ସମୃଦ୍ଧିର ଆଗମନ ହେବ। ଏହା ବ୍ୟତୀତ ଯଦି ଆପଣ ଉପବାସ ରହି ଗାଈକୁ ଖାଇବାକୁ ଦିଅନ୍ତି ତେବେ ଏହାଦ୍ୱାରା ଆପଣଙ୍କ ବ୍ରତର ଫଳ ନିଶ୍ଚୟ ଭାବରେ ମିଳିବ। ନମ୍ବର 4, ଯଦି ଆପଣ ଗାଈକୁ ରୁଟି ସହିତ ଗୁଡ଼ ଖାଇବାକୁ ଦିଅନ୍ତି ତେବେ ଏହାଦ୍ୱାରା ଆପଣଙ୍କ ଘର ପରିବାରର ପିଲାମାନଙ୍କୁ ଏବଂ ଆସନ୍ତା ପିଢ଼ିକୁ ସୁଖପ୍ରାପ୍ତି ହୋଇଥାଏ। ନମ୍ବର 5, ଯଦି ଆପଣ ନିୟମିତ ଭାବରେ ଗାଈକୁ ରୁଟି ଖାଇବାକୁ ଦିଅନ୍ତି ଏବଂ ତା'ର ସେବା କରନ୍ତି ତେବେ ଏହାଦ୍ୱାରା ଆପଣଙ୍କ ଘରର ପରିବାରର ଲୋକଙ୍କ ଉନ୍ନତି ହିଁ ଉନ୍ନତି ହୋଇଥାଏ। ତ ଫ୍ରେଣ୍ଡସ୍, ଆପଣ ଗାଈକୁ ରୁଟି ସହିତ ଗୁଡ଼ ନିଶ୍ଚୟ ଭାବରେ ଖାଇବାକୁ ଦିଅନ୍ତୁ, ଦେଖିବେ ଆପଣଙ୍କ ଜୀବନର ସବୁ ଦୁଃଖ କଷ୍ଟ ସବୁଦିନ ପାଇଁ ଦୂର ହୋଇଯିବ। ଯଦି ଫ୍ରେଣ୍ଡସ୍ ଆମର ଏହି ଖାସ୍ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା ତେବେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ, ତା ସହିତ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମଧ୍ୟରେ ସେୟାର ବି କରନ୍ତୁ। ତା ସହିତ ଫ୍ରେଣ୍ଡସ୍, ଯଦି ଆପଣ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ଭିଡ଼ିଓ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇଯାଆନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।